ବେତାଳ କଥା ଜହ୍ନ ମାମୁଁ 1981 ମସିହା ଜୁନ୍ ମାସ। ଗଳ୍ପର ନାମ ସିଦ୍ଧାନ୍ତ ବଦଳ। ସେହି ବର୍ଷାମୁଖର ଝଡ଼ରାତିରେ ରାଜା ବିକ୍ରମାର୍କ ପୁନର୍ବାର ବୃକ୍ଷଟି ପାଖକୁ ଫେରିଆସିଲେ। ଘନ ଘନ ବିଦ୍ୟୁତ୍ ଯୋଗେ ଦିଶି ଯାଉଥାଏ କେତୋଟି ଭୟଙ୍କର ମୁହଁ। ଶ୍ୱାନ ସ୍ୱାପଦମାନଙ୍କ ରଡ଼ି ସହ ମିଶି ଯାଉଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। କିନ୍ତୁ ସେ ସବୁ ପ୍ରତି ଭୃକ୍ଷେପ ନ କରି ରାଜା ବୃକ୍ଷାରୋହଣ କଲେ ଓ ଶବଟିକୁ ଉତ୍ତାରି ଆଣିଲେ। ତାକୁ କାନ୍ଧରେ ପକାଇ ତାପରେ ଶୁନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ମଧ୍ୟରାତ୍ରରେ ତମେ କାହିଁକି ଏଭଳି ଶ୍ରମ କରୁଛ ମୁଁ ବୁଝିପାରୁନାହିଁ। ଅନେକ ସମୟରେ ବୁଦ୍ଧିମାନ ଲୋକେ ବି ନିଜ ସିଦ୍ଧାନ୍ତ ବଦଳାଇ ଦିଅନ୍ତି, ତମେ ବି ତାହା କରିପାର। ଗୋଟାଏ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲଘୁ ମନେ ହେବ। ବେତାଳ ଗପିଲା, ବସନ୍ତ ଜଣେ ବୁଦ୍ଧିମାନ ଓ ଉଚ୍ଚଶିକ୍ଷିତ ଯୁବକ। ସେ ସହରରେ ଗୋଟାଏ ଉଚ୍ଚ ପଦରେ ଅଧିଷ୍ଠିତ ଥାଏ। ତା ମା ବାପା ଶୀଘ୍ର ତା ବିବାହ କରିଦେବାକୁ ଚାହୁଁଥିଲେ। ସେମାନେ କନ୍ୟା ବି ଠିକ୍ କରିସାରିଥିଲେ। ସେମାନଙ୍କ ଗାଁର ଝିଅ, ନାମ ମମତା। ଝିଅଟିର ସ୍ୱଭାବ ବହୁତ ଭଲ, ତେବେ ସେ ଝିଅ ଦେଖିବାକୁ ସେତେ ଭଲ ନୁହେଁ। ଝିଅଟି ବସନ୍ତକୁ ଖୁବ୍ ପସନ୍ଦ କରୁଥିଲା, କିନ୍ତୁ ବସନ୍ତ ତାକୁ ପସନ୍ଦ କରୁନଥିଲା। ବସନ୍ତ ଛୁଟିରେ ଗାଁକୁ ଆସିଥାଏ। ବାପା ମା ବିବାହ କଥା ଉଠାଇଲେ। ସେ ନାନା ବାହାନା ଦେଖାଇ ସେ ପ୍ରଶ୍ନ ଏଡ଼ାଇଗଲା, ହଁ ନା କିଛି କହିଲା ନାହିଁ। ସେଦିନ ସଞ୍ଜବେଳେ ବସନ୍ତ ଗାଁ ମୁଣ୍ଡ ତୋଟାରେ ବୁଲୁଥାଏ, ହଠାତ୍ ବର୍ଷା ପଡ଼ିଲା। ସେ ଦୌଡ଼ି ଦୌଡ଼ି ଯାଇ ତୋଟା ସେପାରି ଗୋଟାଏ ଖପୁରୁଲି ଘର ବାରିନ୍ଦାକୁ ଉଠିଗଲା, କିନ୍ତୁ ସେ ଆଂଶିକ ଓଦା ହୋଇଯାଇଥାଏ। ପୁଅ, ବାହାରେ କାହିଁକି ଠିଆ ହୋଇଛ, ଭିତରକୁ ଆସ, ଏହା କହି ଜଣେ ବୟସ୍କା ମହିଳା କବାଟ ଖୋଲିଦେଲେ। ବସନ୍ତ ଭିତରକୁ ଗଲା। ମହିଳା ଡାକ ପକାଇଲେ, ଆରେ ସନ୍ଧ୍ୟା, ଗୋଟାଏ ଗାମୁଛା ଆଣିଲୁ। ସେହି ସନ୍ଧ୍ୟାବେଳେ ସନ୍ଧ୍ୟା ନାମଟି ବସନ୍ତକୁ ଭାରି ଭଲ ଲାଗିଲା। ସନ୍ଧ୍ୟା ଗାମୁଛା ଆଣିବାରୁ ଦ୍ୱାର ପାଖରୁ ମହିଳାଟି ତାହା ଆଣି ବସନ୍ତକୁ ଦେଲେ। ବସନ୍ତ ତେଣୁ ସନ୍ଧ୍ୟାକୁ ଦେଖିପାରିଲା ନାହିଁ। ସନ୍ଧ୍ୟା, ଗିଲାସେ ଗରମ ଦୁଧ ଆଣିଦେ, ମହିଳା ପୁଣି କହିଲେ। ବସନ୍ତ ନାହିଁ ନାହିଁ କରି ଅଟକି ରହିଲା, କିନ୍ତୁ ସନ୍ଧ୍ୟା ଦୁଧ ଆଣନ୍ତେ ମହିଳା ଦ୍ୱାର ପାଖରୁ ଗିଲାସଟି ଧରିଦେଲେ। ଏଥର ବି ବସନ୍ତ ସନ୍ଧ୍ୟାକୁ ଦେଖିପାରିଲା ନାହିଁ। ବସନ୍ତ ବୁଝିଲା, ମହିଳାଙ୍କ ଘର ଥିଲା ଅନ୍ୟ ଏକ ଗାଁରେ। ସେମାନଙ୍କର ଜମିଦାର ବଂଶ। ଏ ଗାଁରେ ସେମାନଙ୍କର କ୍ଷେତିବାଡ଼ି ଥିଲା, ଅବସ୍ଥା ଖରାପ ହୋଇଯାଇଛି, ବଡ଼ ଘର ଭାଙ୍ଗି ଯାଇଛି, ଏଠାରେ ଆସି ରହିଛନ୍ତି। ମହିଳାଙ୍କ ସ୍ୱାମୀଙ୍କ ପରଲୋକ ହୋଇଯାଇଛି, ଅଛି ଖାଲି ଝିଅଟି ସନ୍ଧ୍ୟା। ପରଦିନ ବସନ୍ତ କୌଣସି ଆଳରେ ସେଆଡ଼େ ଆସିଲା। ମହିଳା ତାଙ୍କ ଝରକାରେ ପର୍ଦ୍ଦା ଲଗାଉଥିଲେ, ସେଥିରେ ସୁନ୍ଦର ସିଲେଇ କାମ ହୋଇଥିଲା। ବସନ୍ତକୁ ଦେଖି ସେ ହସିଲେ। ବସନ୍ତ ସିଲେଇ କାମର ପ୍ରଶଂସା କରିବାରୁ ସେ କହିଲେ, ସନ୍ଧ୍ୟା କରିଛି। ସନ୍ଧ୍ୟା ଗୋଟିଏ ଗୁଣବତୀ ଝିଅ ବୋଲି ବସନ୍ତ ବୁଝିଲା। ସେମାନଙ୍କ ପ୍ରତି ସେ ସହାନୁଭୂତି ଅନୁଭବ କଲା ଓ ଥରେ ସନ୍ଧ୍ୟାକୁ ଦେଖିବା ନିମନ୍ତେ ବହୁତ ଆଗ୍ରହ ଅନୁଭବ ହେଲା। ପରଦିନ ସେ କିଛି ଫଳ ନେଇ ସେଠାକୁ ଆସିଲା। କବାଟ ବନ୍ଦ ଥିଲା, ଭିତରୁ ଭାସି ଆସୁଥିଲା ମଧୁର ସଙ୍ଗୀତ। ସେ ମୁଗ୍ଧ ହୋଇ ସେ କଣ୍ଠ ଶୁଣୁଥାଏ। ମହିଳା କୁଆଡ଼େ ବାହାରକୁ ଯାଇଥିଲେ। ଆସି ବସନ୍ତକୁ ଦେଖି କହିଲେ, ଆରେ ପୁଅ, କେତେବେଳୁ ଆସିଲଣି। ସନ୍ଧ୍ୟା ଗୀତ ବୋଲିବା ଆରମ୍ଭ କଲେ ଏମିତି ତନ୍ମୟ ହୋଇଯାଏ ଯେ କିଏ ଆସିଲେ ଗଲେ ତାର ଲକ୍ଷ୍ୟ ରହେ ନାହିଁ। ମହିଳା ବସନ୍ତକୁ ଭିତରକୁ ନେଇ ବସାଇଲେ। କୁଣ୍ଠିତ ହୋଇ ତାପରେ ବସନ୍ତ ଆଣିଥିବା ଫଳ ଗ୍ରହଣ କଲେ। ବସନ୍ତ କିଛି ସମୟ ବସି ଗପସପ ହୋଇ ଫେରିଲା, କିନ୍ତୁ ସନ୍ଧ୍ୟାକୁ ଦେଖିପାରିଲା ନାହିଁ।
ଯାହା ହେଉ, ବସନ୍ତ ଏଥର ସିଦ୍ଧାନ୍ତ କଲା କି ସେ ସନ୍ଧ୍ୟାକୁ ହିଁ ବିବାହ କରିବ। ଏପରିକି ସନ୍ଧ୍ୟା ଯଦି ଦେଖିବାକୁ ସୁନ୍ଦର ହୋଇନଥିବ ତେବେ ବି ସେ ତାକୁ ବିବାହ କରିବ। ପରଦିନ ସେ ମହିଳାଙ୍କ ପାଖରେ ବିବାହ ପ୍ରସ୍ତାବ ପକାଇବା ନିମନ୍ତେ ମନେ ମନେ ସ୍ଥିର କରିଗଲା। ସେ ମହିଳାଙ୍କ ଘର ସାମ୍ନାରେ ପହଞ୍ଚିଛି, ଏତିକିବେଳେ ବିପରୀତ ଦିଗରୁ ଗୋଟାଏ ମାରଣା ଷଣ୍ଢ ଝପଟି ଆସିଲା। ବସନ୍ତ ସତର୍କ ହେବା ପୂର୍ବରୁ ସେ ତାର ଗୋଟାଏ ବାହୁକୁ ଶିଙ୍ଘରେ ଭୁସି ଦେଇ ଦୌଡ଼ି ପଳାଇଗଲା। ସେତିକିବେଳେ ବସନ୍ତ ଦେଖିଲା ଝରକା ଭିତରୁ ସନ୍ଧ୍ୟା ଅନାଇ ସେ ଦୃଶ୍ୟ ଦେଖୁଛି। ସନ୍ଧ୍ୟାର ମା ସେଠାରେ ନଥିଲେ, ବସନ୍ତ ହାତରୁ ରକ୍ତ ଝରି ପଡ଼ୁଥିଲା। ସେ କ'ଣ କରିବ ଭାବୁଛି, ମହିଳା ଅନ୍ୟ ଦିଗରୁ ଆସି ପହଞ୍ଚିଲେ ଓ ତାକୁ ଭିତରକୁ ନେଇଯାଇ ପଚାରିଲେ, ଇଏ କ'ଣ ରକ୍ତ ବାହାରିଲା କିପରି? ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଆସୁଥିଲି, ମାରଣା ଷଣ୍ଢ ସେଆଡ଼ୁ ଆସୁଛି ବୋଲି ଜାଣିପାରିଲି ନାହିଁ, ସେ ଭୁସି ଦେଇ ଚାଲିଗଲା, ବସନ୍ତ କହିଲା। ସନ୍ଧ୍ୟା ଦ୍ୱାର ପାଖରେ ଠିଆ ହୋଇ ଅନାଇଥାଏ। ମା କହିଲେ, ସନ୍ଧ୍ୟା ଲୋଟାଏ ପାଣି ଆଣିଲୁ। ସନ୍ଧ୍ୟା ଧୀରେ ଧୀରେ ଚାଲିଗଲା ଓ ପାଣି ଆଣିଦେଲା। ମହିଳା ବସନ୍ତର କ୍ଷତ ଧୋଇଦେଲେ। ବସନ୍ତ ସନ୍ଧ୍ୟା ଆଡ଼କୁ ଅନାଇ ଦେଖିଲା, ଏଡ଼େ ସୁନ୍ଦରୀ ଝିଅ ସେ କେବେ ଦେଖିନଥିଲା ପ୍ରାୟ। ମହିଳାଙ୍କ ନିର୍ଦ୍ଦେଶରେ ସନ୍ଧ୍ୟା ଯାଇ ଖଣ୍ଡିଏ ସଫା କନା ଆଣିଲା। ମହିଳା ବସନ୍ତର କ୍ଷତ ଉପରେ ପଟି ବାନ୍ଧିଦେଲେ। ତାପରେ ମହିଳା ପଚାରିଲେ, ପୁଅ କ'ଣ କହିବାର ଥିଲା କି? ବସନ୍ତ କହିଲା, ଏମିତି କିଛି ନୁହେଁ, ଅଳ୍ପ ଦିନ ଭିତରେ ବାପା ମା ମୋ ବିବାହ ବ୍ୟବସ୍ଥା କରୁଛନ୍ତି, ଆପଣ ଦୁହେଁ ନିଶ୍ଚୟ ନିମନ୍ତ୍ରଣ ରକ୍ଷା କରି ଆସିବେ। ଏହାପରେ ବସନ୍ତ ଘରକୁ ଫେରିଗଲା। ବେତାଳ ଟିକିଏ ଚୁପ୍ ରହି ପଚାରିଲା, ରାଜା, ବସନ୍ତ ଯଦି ସନ୍ଧ୍ୟା ସହ ତାର ବିବାହ ପ୍ରସ୍ତାବ ପକାଇବାକୁ ଯାଇଥିଲା, ତେବେ ସେ ହଠାତ୍ ନିଜ ସିଦ୍ଧାନ୍ତ ବଦଳାଇ ଦେଇ ଗୋଟିଏ ମାମୁଲି କଥା କହି ଚାଲିଆସିବାର କାରଣ କ'ଣ ହୋଇଥାଇପାରେ? ସନ୍ଧ୍ୟା ଅତ୍ୟନ୍ତ ସୁନ୍ଦରୀ ହୋଇଥିବାର ଦେଖି ନିଜକୁ ତାର ଯୋଗ୍ୟ ମଣିଲା ନାହିଁ ନା କ'ଣ? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନୀରବ ରହିବ ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନକରି ରାଜା ବିକ୍ରମାର୍କ ଉତ୍ତର ଦେଲେ, ସନ୍ଧ୍ୟା ଗୁଣବତୀ ଓ ସୁନ୍ଦରୀ। ଗୁଣ କଥା ଜାଣି ବସନ୍ତ ମୁଗ୍ଧ ହୋଇଥିଲା, ରୂପ ଦେଖି ସେ ଆହୁରି ମୁଗ୍ଧ ହେବା କଥା। କିନ୍ତୁ ତା ପୂର୍ବରୁ ବସନ୍ତର ହାତକୁ ଷଣ୍ଢ ମାରିବାର ଦୁର୍ଘଟଣାଟି ଘଟିଲା। ମଣିଷର ଅସହାୟ ଅବସ୍ଥାରେ ସେ ନିଜ ଲୋକଙ୍କଠାରୁ ସମବେଦନା ଚାହେଁ। ଯାହାକୁ ନିଜର କରିବାକୁ ଯାଉଛି ସେ ଯଦି ଏପରି ଦୁର୍ଘଟଣାରେ ଏଭଳି ବ୍ୟବହାର କରେ, ତେବେ ତାର ନାରୀସୁଲଭ କୋମଳତା କେଉଁଠି? ସେଇ ଗୋଟିଏ କଥାକୁ ଲକ୍ଷ୍ୟ କରି ତାର ସନ୍ଧ୍ୟା ପ୍ରତି ଥିବା ସମସ୍ତ ମନୋଭାବ ପରିବର୍ତ୍ତନ ହୋଇଛି, କାରଣ ଏଟା ସ୍ୱାଭାବିକ। ନାରୀ ଯେତେ ସୁନ୍ଦର ହେଲେ ମଧ୍ୟ ବା ଗୁଣ ଥିଲେ ମଧ୍ୟ ସେସବୁର କିଛି ମୂଲ୍ୟ ନାହିଁ ଯଦି ମୌଳିକ ନାରୀସୁଲଭ ଗୁଣ ନଥାଏ। ସେଇଠାରେ ହିଁ ସେ ତାର ସିଦ୍ଧାନ୍ତ ବଦଳାଇଛି। ଝିଅଟିର ହୃଦୟରେ ନାରୀସୁଲଭ କାମନୀୟତା ନଥିଲା। ବସନ୍ତ ଆହତ ହେବାବେଳେ ସେ ଦେଖି ମଧ୍ୟ କୌଣସି ବ୍ୟସ୍ତତା ପ୍ରକାଶ କରିବାର ପ୍ରମାଣ ନାହିଁ। ତା ମା କହିବା ପରେ ସେ ପାଣି ଆଣିବାକୁ ଗଲା ଧୀରେ ଧୀରେ। ତାର ଉତ୍କଣ୍ଠା ନଥିଲା। ବସନ୍ତ ତା ଆଖି ଓ ଆଚାର ବ୍ୟବହାରରେ ଏହି କରୁଣା ଭାବର ଅଭାବ ଲକ୍ଷ୍ୟ କରିଥିବ। କରୁଣା ନଥାଇ ଜଣେ ଆଦର୍ଶ ସ୍ତ୍ରୀ ଓ ମାତା ହେବ କିପରି? ରାଜାଙ୍କ ମୌନ ଭଙ୍ଗ ହେବା ମାତ୍ରେ ସବାସହ ବେତାଳ ଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା।